ସକାଳୁ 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 ଆଜି ଆମର ମାଛ ଆସିଛି। ସବୁଦିନ ଉପରେ ଗୋଟେ ପ୍ରକାର ମାଛ ସବୁବେଳେ ରୋହି ମାଛ। ସେଟା ଆମ ଶ୍ୱଶୁରଙ୍କର ପ୍ରିୟ ଆଉ ଆମ ପିଲାଙ୍କର ପ୍ରିୟ। ରୋହି ମାଛ ଆଉ ମାମାଙ୍କର ପ୍ରିୟ ବି ଚୁନା ମାଛ। ତାଙ୍କର ଗୋଟେ ଚୁନା ମାଛ ହେଇଗଲେ ଗରମ ଭାତ ସରିଗଲା ଆଉ ଖେଳ ଆଉ ଲଙ୍କା ଲୁଣ ଟିକେ ସାଇଡ଼ରେ ଆଉ କିଛି ଦରକାର ନାହିଁ। ଆଉ ମାମାଙ୍କର ସେ ମାଛରେ ଲୁଣ ହଳଦୀ ଗୋଳା ସରିଗଲା। ଏବେ ଟିକେ ଟିକେ ଭଜା ହବ ଆଉ ଏଥିରେ ତରକାରୀଟା ହବ। ଆଉ ସରିଲାଣି ସଜନା ଛୁଇଁ ଆଳୁ ଭଜା ସରିଲାଣି। ତା ସହିତ ଟିକେ ମଟର ଘୁଗୁନି। ଦେଖନ୍ତୁ ମଟର ଘୁଗୁନି ସରିଲାଣି। ମଟର ଘୁଗୁନି ସରିଲାଣି କାରଣ ମଟର ଘୁଗୁନି ଆଜି ତ ଶୁକ୍ରବାର ମଟର ଘୁଗୁନି କାହିଁକି ହେଲା କାରଣ ଚକୁଳି ହେବ ସକାଳର ଜଳଖିଆ ଟିଫିନ୍ ଚକୁଳି ହେବ ସେଇଟା ମଟର ଘୁଗୁନି ହେଇଛି। ମିଟୁଙ୍କର ପ୍ୟାକ୍ ସରିଲାଣି ଟିଫିନ୍ ମଟର ସେ ଚକୁଳି ଏଥିରେ କ'ଣ କିରେ ପଇଛି ମଝି ଟିଫିନରେ ମିଠା ଆଉ ମିଠା ଟିକେ ତାଙ୍କର ପଇଛି। ପୁଣି ତାପରେ ବାପା ଟିକେ ଜଳଖିଆ ପୁଣି ନେଇଯାଇଛନ୍ତି। ଚାଲିଛି ସକାଳ କାମ।